ହ୍ୟାଲୋ ଦେବୀ ଆଉ ଦେବତାମାନେ, କେମିତି ଅଛ ସବୁ? ବଢ଼ିଆ ନା? ପୁରା ବିନ୍ଦାସ ରୁହ, ପୁରା ମଜା କର। ତ କ'ଣ ନା, ଆମେ ଟିକେ ଏବେ ଗୋଟେ ବଡ଼ ଟୁର୍ର ପ୍ଲାନ୍ କରିଛୁ। ଏବେର ନୁହେଁ, ଆମର ଆକ୍ଚୁଆଲି ଗୋଟେ ବର୍ଷର ପୂର୍ବର ପ୍ଲାନ୍ ଥିଲା। ତ ଏବେ ଜଷ୍ଟ ଆମେ ଏଟାକୁ କାମିୟାବ କରିବୁ ବୋଲି ଭାବିଛୁ। ତ ସେଥିପାଇଁ ଦେଖନ୍ତୁ, ମୋର ପୁରା ଲଗେଜ୍ ପୁରା ରେଡ଼ି। ଆଉ ଆମେ ଯେଉଁ ଜାଗାକୁ ଯାଉଛୁ, ସେଇଟା ଗୋଟେ ଏମିତି ସେମିତି ଜାଗା ନୁହେଁ। ବହୁତ ମାନେ ଲୋକ ସ୍ୱପ୍ନ ଦେଖିଲା ପରେ ସେ ଜାଗାକୁ ଯାଆନ୍ତି। ଦେଖନ୍ତୁ, ମୁଁ ପୁରା ଶୀତ ବସ୍ତ୍ର, ରେନିକୋଟ୍, ସବୁ ଗ୍ଲୋଭ୍ସ, କାରଣ ଆମେ ଯେଉଁ ଜାଗାକୁ ଯାଉଛୁ ସେଠି ପୁରା ଗାଣ୍ଡି ଫଟା ପୁରା ଶୀତ, ବୁଝିଲା କି ନାହିଁ? ତ ସେଥିପାଇଁ ମୋର ସବୁ ଜିନିଷ ରେଡ଼ି। ଦେଖନ୍ତୁ, କିଛି ମୁଁ ଜରି ବି ନେଇକି ଯାଇଛି ଏକ୍ସଟ୍ରା, ଯେମିତିକି କିଛି ଓଦା ହେଇଗଲେ ଜିନିଷ ମୁଁ ତାକୁ ରଖିପାରିବି। ସେଥିପାଇଁ ଏ ଦେଖ, ଚାର୍ଜର ଆଉ ସବୁ ମୋର ଯାହା ଯେମିତି ଦରକାର ଜିନିଷ, ବେଡ଼ସିଟ୍, ପ୍ୟାଣ୍ଟ ସାର୍ଟ ସବୁ ପ୍ରାୟ ମୋର ରେଡ଼ି ହେଇଯାଇଛି। ଖାଲି ବ୍ୟାଗ୍ରେ ଭର୍ତ୍ତି କରିକି ପ୍ୟାକ୍ କରିବାର ଅଛି। ଆକ୍ଚୁଆଲି ଆମ ପ୍ଲାନ୍ଟା ଆକ୍ଚୁଆଲି ଭୁବନେଶ୍ୱରରୁ ଥ୍ରୁ ଦିଲ୍ଲୀ ଦେଇକି ଯମୁନୋତ୍ରୀ, ଗଙ୍ଗୋତ୍ରୀ, ଦେନ୍ କେଦାରନାଥ, ବଦ୍ରିନାଥ ଆଉ ବାଟରେ ଯାହା ଯେମିତି ପଡ଼ିବ ସେମିତି ଯିବାର ଅଛି। ବଟ୍ ପ୍ଲାନ୍ ଟିକେ ଚେଞ୍ଜ ହେଇଛି। ଦିଲ୍ଲୀରେ ଆମର କିଛି ଷ୍ଟେ କରିବାର ନଥିଲା, ବଟ୍ କିଛି କାରଣବଶତଃ, ମାନେ ମୋ ଭାଇଟା ଗୋଟେ ମ, ସିଏ ଯାଇପାରିବନି କହିକି, ଆଉ ଗୋଟେ ଦିନ ୱେଟ୍ କର କହିକି ଆମକୁ ଦିଲ୍ଲୀରେ ୱେଟ୍ କରେଇଲା। ତ ଆମେ ଟିକେ ଦିଲ୍ଲୀ ବି ବୁଲିଦେବା ଚାଲ। ଆରେ, ଆମ ସିଟ୍ କେଉଁଠି? ଏବେ କ'ଣ ଟ୍ରେନ୍ଟା କ'ଣ ଖାଲି ଖାଲି, କେହି ଯାଉନାହାନ୍ତି ନା କ'ଣ? ଏଇ ଶଳା ଲୋକ ପାଇଲେ, ଅଛନ୍ତି ଅଛନ୍ତି। ଆମ ସିଟ୍ କୁଆଡ଼େ ଗଲା? କେତେ ନମ୍ବର? ଏ ଚାଲ ଚାଲ ଚାଲ, କେଉଁଠି? ଓ, ମିଳିଗଲା ଆମ ସିଟ୍। ଆମ ସିଟ୍ ଆକ୍ଚୁଆଲି ଥିଲା କେତେ, 25, 26, 27 ଏମିତି। ଦେଖିବା ସିଟ୍ ନମ୍ବର। ହଁ ବାସ୍, 27, 26, ଇଏଟା, ହଁ, 25 ହେଇଗଲା। ଏ ଆସ ସବୁ ଭାଇମାନେ, ରେଡ଼ି ହେଇଯାଅ, ଆମ ସିଟ୍ ରେଡ଼ି, ଚାଲ। ଇଏ ହେଉଛି ଆମ ଗ୍ରୁପ୍ର ଗୋଟେ ମେମ୍ବର ସିଦ୍ଧେଶ୍ୱର ସାହୁ ଉର୍ଫ ଲାଲା, ଉର୍ଫ ଲାଲା। ଆସୁ ଆସୁ ପାଣି ଦେଖ, ପାଣି ଢାଳି ସାରିଲାଣି ସେ ଆମ ଫ୍ଲୋରରେ, ବେକାର ଖରାପ କରିଦେଲା। ତ ଦେଖନ୍ତୁ, ଆମେ ଟିକେ ଗରିବ ଲୋକ, ସେଥିପାଇଁ ସ୍ଲିପରରେ ଯାଉଛୁ। ଖରାଦିନ ସତ୍ତ୍ୱେ ଟଙ୍କା ଗୁଡ଼ା ଚଳେଇଦେବା ପାଣି ପିଇ ପିଇ, ଆଉ କ'ଣ? ଚାଲ। ତ ଇଏ ଦେଖନ୍ତୁ, ଗୋଟେ ସ୍ପେଶିଆଲ୍ ପର୍ସନ୍ ଆମର। ଆମ ସାଙ୍ଗରେ ଆଉ ଜଣେ ଓଡ଼ିଆ ଫ୍ୟାମିଲି ମିଳିଗଲେ, ଯେଉଁମାନେ କି କେଦାରନାଥ ଯାଆନ୍ତି। ଇଏ ଦେଖ, ଆଜିକାଲି ଛୁଆ କ୍ଷୀର ପିଇବା ସହିତ ମୋବାଇଲ ଛାଡ଼ୁନାହାନ୍ତି। ଇଏ ଆମର ହେଉଛନ୍ତି ଜଣେ ବ୍ୟକ୍ତି, ଯେଉଁଟାକି କିଶୋରୀ ମହାପାତ୍ର, ଦେଖିଲେ ଯାହାକୁ ୟେଲୋ ସାର୍ଟରେ। ଇଏ ଆଉ ଇଏ ତ ଆମର ଷ୍ଟାଇଲ୍ ମାରିବାରେ ଏକ୍ସପର୍ଟ। ଇଏ ହେଲା କିଶୋରୀ ମହାପାତ୍ର। ତ ଇଏ ହେଉଛନ୍ତି ତାଙ୍କ ମା, ସେ ଛୋଟିଆ। ଆଉ ଗୋଟେ ଝିଅଟେ ବି ଅଛି, ଦେଖେଇବି ମୁଁ ଆଉ ଟିକେ ପରେ। ତ ଚାଲ, ଏ ପିଲେ ଆସରେ, ଖାଇବା ଆସିଗଲା। ବାସ୍, ଫାର୍ଷ୍ଟ ଟାଇମ୍ ମୁଁ ଟ୍ରେନରେ, ଆମର ଟ୍ରେନରେ ମଗେଇଥିଲୁ। କ'ଣ ଦେଇଛନ୍ତି ବ୍ରେକଫାଷ୍ଟ? ଭଲ ଦେଲା ଭଳିଆ ତ ଲାଗୁଛି। ହଁ, ଏମାନେ ଦୁଇ ଜଣ ଖାଇବାରେ ବ୍ୟସ୍ତ, ଆଉ ମୋତେ ଟିକେ ଅପେକ୍ଷା କରିବାର ନାହିଁ ନା କ'ଣ କହିବ? ଏମାନେ ଖାଇ ଚାଲ ଖାଲି, ମୋତେ ଟିକେ ଗୋଟେ ଇଏ ତ କ'ଣ ଚକ୍ର ଚକ୍ର ମକ୍ର କରିସାରିଲେଣି ସସ୍ରେ, ଆଉ କ'ଣ କହିବ ତାକୁ? ହଉ ହଉ, ତ ଭଲ ବ୍ରେଡ଼୍ ଦେଇଛନ୍ତି, ଆମଲେଟ୍ ଦେଇଛନ୍ତି, ସସ୍ ଦେଇଛନ୍ତି, ଆଉ ଗୋଟେ କ'ଣ ଚିଜ୍ ବି ଦେଇଛନ୍ତି। ହଁ, ଠିକ୍ ଅଛି, ଚଳେଇଦେବା। ବ୍ରେକଫାଷ୍ଟଟା ତ ଭଲ ଦେଖାଯାଉଛି। ଲଞ୍ଚ ଫଞ୍ଚ କେମିତି କ'ଣ ଦେବେ? ଏଇ ସେଇ ଛୋଟ ଝିଅ ଦୁଇ ଜଣଙ୍କ କଥା ଯେଉଁ ମୁଁ କହୁଥିଲି, ସେ ପିଙ୍କ କଲର୍ ସାର୍ଟଟା, ସିଏ ପୁରା ମାନେ ସରାରତ। ମୋ ଥଣ୍ଡା ଦିଅ, ମୋ ଥଣ୍ଡା କାହିଁ ପିଇ ଦଉଛ? ସବୁ ତ ପିଇ ଦେଲଣି, ମୋତେ ଦିଅ, ମୁଁ ପିଇବି, ଦିଅ। ଏ ଆ ଦିଅ, ମୋର ମିଳିଗଲା ରେ ମୋ ଥଣ୍ଡା। ଚାଲ ଚାଲ। ଏ ପୁଣି ମୁଁ ପିଇବିନି କି? ଗଲାବେଳେ ଆମର ଏଇ ବିହାର ପଡ଼ିଲା, ତ ବିହାର ଦେଇକି ଆମେ ଏବେ ଯାଉଛୁ। ତ ଦେଖନ୍ତୁ, ଏଠି ଗୋଟେ ଅଦ୍ଭୁତ ଜିନିଷ ମୋତେ ଲାଗିଲା, ମାନେ ଘର ଗୁଡ଼ା କେହି ପ୍ଲାଷ୍ଟର କରୁନାହାନ୍ତି, କ'ଣ ପାଇଁ କେଜାଣି? ଦେଖନ୍ତୁ, ସବୁ ଘର ଗୁଡ଼ା ନାଲି ନାଲି, ଖାଲି ଇଟାରେ ବନା ହେଇଛି, କେଉଁଠି ପ୍ଲାଷ୍ଟର କରୁନାହାନ୍ତି। ଦେଖନ୍ତୁ, କ'ଣ ରିଜନ୍ ଜଣା ନାହିଁ। ଦେଖନ୍ତୁ, ଗୋଟେ ଘର ଖାଲି ପ୍ଲାଷ୍ଟର ହେଇଛି, ଆଉ ନାହିଁ। ଏଇ ଉଠରେ ସବୁ, ଏଥର ସକାଳ ହେଲା। ଦେଖ, ସକାଳ ସକାଳ ହେଲାଣି, ବୋଧେ କେହି କବାଟ ଫବାଟ ଖୋଲୁନାହାନ୍ତି, ଅନ୍ଧାର କରିକି ରଖିଛନ୍ତି। ଏଇଟା ତ ଦେଖିଲ, ଗୋଟେ ଘୋଡ଼େଇ ହେଇକି ଶୋଇଛି, ଉଠିବାର ନାହିଁ। କ'ଣ ରାତି ସାରା ଟ୍ରେନ୍ ଭିତରେ ନିଆଁ ଲିଭଉଥିଲା ବୋଧେ। ଆଉ ଉଠରେ, ଏଇ ସବୁ ଉଠ। ତ ଚାଲନ୍ତୁ, ଦେଖନ୍ତୁ, ଏବେ ପୁରା ସକାଳ ହେଇଗଲାଣି। ମୁଁ ଏବେ ଇଏ ଉଠିକି ଭିଡ଼ିଓ କରୁଛି। ପୁଅ ବେଡ଼ସିଟ୍ ନ ଭାଙ୍ଗିକି ଭିଡ଼ିଓ କରୁଛି। ଭଲ। ଆଉ ସମସ୍ତେ ସକାଳ ହେଲାଣି, କିଏ କ'ଣ ଖାଇବାକୁ ବ୍ୟସ୍ତ। ଇଏ ବାବୁ ଆମର ଭିଡ଼ିଓ ଭିଡ଼ିଓ କରି ପୁଣି ସାଙ୍ଗେ ସାଙ୍ଗେ ମୋବାଇଲ। ହଉ ତ। ଏ ଝିଅ, ଏ ଝିଅ, ତୁ କିରା ଖାଇବୁ କହ, କିରା ଖାଇବୁ? ର, ତାକୁ କିରା ଖାଇବୁ? ସିଏ ତ ତୋଟେ ରହିବାକୁ ଚାହୁଁନି, ଖାଇବୁ କିରା ପଚାରୁଛୁ। ତା ମୋଡ଼ି ମୋଡ଼ା ପକେଇଲେ ତା ହାତ ଗୋଡ଼ ଭାଙ୍ଗିଯିବ ମୋତେ ଲାଗୁଛି। ନାଇଁ ହୋ, ଦେଖ କିରା, ମୁଁ ତାକୁ ଟିକେ ଖେଳୁଛି, ତା ସାଙ୍ଗରେ ଖେଳୁଛି। ହଁ, ଝିଅ ଯିବ ମା ପାଖକୁ। ଏମାନେ ତାକୁ ମୋଡ଼ି ମୁଡ଼ାକି ପୁରା ବଙ୍କା କରିସାରିଲେ। ଦେଖିଲେ, ପୁଣି ତାକୁ ଟାଣୁଛି କ'ଣ? ଏ ତ ଯିବନି ତୋ ପାଖକୁ। ଆରେ ଭାଇ, ଇଏ ସକାଳୁ ସକାଳୁ କ'ଣ ଭୂତ ନା କ'ଣ? ଏମିତି କ'ଣ ଧଳା ସାର୍ଟ ଫାଟ ପିନ୍ଧିକି ଚୁଟି ଖୋଲିକି ବଇଛି? ଏ ଭାଇ, ଆମେ ଚାଲ ପଳେଇବା, ଆମେ ଦେଖିବାନି। ଏ ଭାଇ, ଆମେ ଆଗେ ଦିଲ୍ଲୀରେ ପହଞ୍ଚିବା। ପହଞ୍ଚିଗଲେ ତ, ପାଖାପାଖି ହେଇଗଲେଣି। ହଉ, ଚାଲ ଚାଲ। ଆମେ ନ୍ୟୁ ଦିଲ୍ଲୀରେ ପହଞ୍ଚିଗଲୁ ଏବେ। ତ ଚାଲନ୍ତୁ, ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିବା। ସୋ ଇଏ ଷ୍ଟେସନ୍ ଷ୍ଟାର୍ଟିଂ ହେଲା। ହଁ, ଏମାନେ ପୁରା ରେଡ଼ି ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିବା ପାଇଁ। Welcome to Delhi. ହଁ, ତୁ ଖାଲି ପଜ୍ ଦେଇକି ଦିଲ୍ଲୀ ଚାଲ। ସବୁ ବାହାର ତୋର ଆସିଲା ଦାନ୍ତ କ'ଣ ଦେଖାଉଛ ବେ? ସବୁ ବାହାର। ହଁ, ହଉ, ଚାଲ ଚାଲ, ଏବେ ଓହ୍ଲେଇବା। ତ ଆମେ ସାଙ୍ଗେ ସାଙ୍ଗେ ଷ୍ଟେସନରୁ ଓହ୍ଲେଇକି ବାଟ ପାଇଲୁନି, କେମିତି କେଉଁଠି ଗୋଟେ ହୋଟେଲ ନେଇକି ଟିକେ ଏସି ତଳେ ଟିକେ ବସିବା, କାରଣ ଦିଲ୍ଲୀରେ ଯେଉଁ ଗରମ ସବୁ ତ ଜାଣିଥିବ। ତ ଚାଲ, ତ ଆମେ ଆସିଲୁ ତିନି ଜଣ। ଏଠି ଆମର ଆଉ ଜଣେ ନ୍ୟୁ ମେମ୍ବର ଜଏନ୍ ହେଇଗଲେ ଆମ ଗ୍ରୁପରେ। ଲାଲା ଗଲା, ଦେନ୍ ଇଏ ଆମର କିଶୋରୀ ବାବୁ ଭାଇ ରୁମ୍ ନେଇଛୁ। ଦେନ୍ ଇଏ ହେଲେ ଆମର ନୂଆ ମେମ୍ବର ଯିଏ ବାବୁ, ମିଷ୍ଟର ବାବୁ। ତାପରେ ଆମେ ରୁମ୍ରେ କିଛି ସମୟ ରେଷ୍ଟ କଲା ପରେ ଭୋକ ଯୋଗୁଁ ଏଇ ଖରାକୁ ଖାତିର ନକରି ଆମେ ବାହାରକୁ ପଳେଇ ଆସିଲୁ। ଆମ ସାଙ୍ଗରେ ଜଣେ ଏଇ ଦିଲ୍ଲୀର ଲୋକାଲ୍ ଅଛନ୍ତି ଜଣେ, ଯିଏକି ଆମକୁ ଗାଇଡ଼ କରୁଛନ୍ତି। ସେ ଆମର ବାବୁର ସାଙ୍ଗ ହେବ। ତ ଆମେ ଏବେ ଖାଇବାକୁ ଯାଉଛୁ। ସୋ ଇଏ ତ ଯାହା ଦେଖିଲେ ଆମ ଟ୍ରେନରେ କ'ଣ କେମିତି ହେଲା। ଦେନ୍ ନେକ୍ସଟ ଦିଲ୍ଲୀରେ ଆମେ କ'ଣ ଖେଳ କଲୁ, ସେଟା ମୁଁ ନେକ୍ସଟ ଭିଡ଼ିଓ ଗୋଟେ ବନେଇବି। ସେଥିପାଇଁ stay tune with my channel and thank you for watching. Bye bye.